କାର୍ଯ୍ୟକ୍ରମ ରହିଛି ଚୌଦ୍ୱାରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଚୌଦ୍ୱାରରେ ଆସି 3,050 କୋଟି ଟଙ୍କା ବ୍ୟୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ଚୌଦ୍ୱାରରେ ଓଟିଏମ୍ର ପୁନରୁଦ୍ଧାର କାର୍ଯ୍ୟକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓଟିଏମ୍ ଇଜ୍ ଦ ବ୍ରେନ୍ ଚାଇଲ୍ଡ ଅଫ୍ ଲେଟ୍ ବିଜୁ ପଟ୍ଟନାୟକ। ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା, ହାତଗଢ଼ା କାରଖାନା। 1999 ମହାବାତ୍ୟା ପରେ ବନ୍ଦ ହୋଇ ପଡ଼ିଥିଲା ଏବଂ ସେହି କାର୍ଯ୍ୟକୁ ବିଧାନସଭା ବିଧାୟକ ଥିଲାବେଳେ 12 ଥର ପରେ ଆଲୋଚନା କରାଯାଇଛି। 3 ଥର ମୁଖ୍ୟ ଶାସନ ସଚିବ ମିଟିଂ ନେଇଥିଲେ, 3 ଜଣ ଶିଳ୍ପମନ୍ତ୍ରୀ ମିଟିଂ ନେଇଥିଲେ, ଯାହାଫଳରେ 10/1/2015 ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲ୍ ଆପ୍ରୁଭ୍ କଲେ ଏବଂ ସେ ଫାଇଲ୍ରେ ମୁଖ୍ୟ ଶାସନ ସଚିବ ସିଗ୍ନେଚର୍ କରି ଓଟିଏମ୍ ବଦଳରେ ଶିଳ୍ପ ହେବ, ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ ଏବଂ ଶ୍ରମିକମାନେ ସେମାନଙ୍କର ବକେୟା ସମସ୍ତ ପ୍ରାପ୍ୟ ଯାହା ଡ୍ୟୁଜ୍ ତାହା ମଧ୍ୟ ମିଳିବ। ସେ ଅର୍ଡ଼ର ହୋଇଥିଲା। 3 ବର୍ଷ କମ୍ପାନୀ କୋର୍ଟ ବସିପାରିନଥିଲା ମାନ୍ୟବର ହାଇକୋର୍ଟରେ ଏବଂ 2 ବର୍ଷ କରୋନା ପାଇଁ ନିଷ୍ପତ୍ତି ନିଆଯାଇପାରିନଥିଲା। ତାପରେ ନିର୍ବାଚନ ଆସିଲା। ସୌଭିକ ବିଶ୍ୱାଳ ବିଧାୟକ ହେଲେ। ବିଧାନସଭାରେ 3 ଥର ଏବଂ 4ଥର ପ୍ରଶ୍ନରେ ମାନ୍ୟବର ମନ୍ତ୍ରୀ ମହୋଦୟ ଟେକ୍ସଟାଇଲ୍ ମିନିଷ୍ଟର ରୀତା ସାହୁ ମଧ୍ୟ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ର ସେଇଟା ବିଧାନସଭାରେ ଉପସ୍ଥାପନା କରିଥିଲେ। ନିଶ୍ଚିନ୍ତ ଭାବରେ ବଡ଼ ଆନନ୍ଦର କଥା। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି 3,050 କୋଟି ଟଙ୍କା ବ୍ୟୟରେ ୱେଲ୍ସପନ୍ କମ୍ପାନୀ ଦ୍ୱାରା କରାଯିବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଯାହା ବିଧାୟକ ମଧ୍ୟ ଶେଷ ପ୍ରଶ୍ନରେ ଯାହା ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖି ସେ ଆଲୋଚନାକୁ ଆଡ଼ଭୋକେଟ୍ ଜେନେରାଲ୍ ମହୋଦୟଙ୍କୁ ଟେଲିଫୋନ୍ କରି ଶୀଘ୍ର ଫଇସଲା କରାଯାଉ ଓଟିଏମ୍ ମାମଲା। ଯାହା ହଉ ତାହା ହେଲା ପରେ 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ। ଶ୍ରମିକମାନେ ସେମାନଙ୍କର ବକେୟା ପ୍ରାୟ 90 ଭାଗ ପାଇସାରିଲେଣି, ଯାହା ଡ୍ୟୁଜ୍ ମଧ୍ୟ 90 ଭାଗ ମିଳିସାରିଲାଣି ଏବଂ ସବୁଠୁ ଆନନ୍ଦର କଥା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଅଗଷ୍ଟ 2013 ଚୌଦ୍ୱାର ମ୍ୟୁନିସିପାଲିଟି ଇଲେକ୍ସନ୍ରେ ଯାହା 5ଟି ସଭାରେ ଯାହା ଘୋଷଣା କରିଥିଲେ, ଏ ଗୋଟେ ବିଜୁବାବୁଙ୍କ ହାତଗଢ଼ା କାରଖାନା ଓଟିଏମ୍ ବନ୍ଦ ହୋଇ ପଡ଼ିଛି। ନିଶ୍ଚିନ୍ତ ଭାବରେ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ତାକୁ ସରକାର ଲାଗି ନିଶ୍ଚିନ୍ତ ଭାବରେ ତାକୁ ଉପରେ ବିଚାର କରିବେ ବୋଲି କହିଥିଲେ ଏବଂ କଥା ଦେଇ କଥା ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ଭାବୁଛି ଟିଟାଗଡ଼ ପେପର୍ ମିଲ୍ ଯେଉଁଟା ଅଛି ତାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବିଧାୟକ ଚୌଦ୍ୱାର କଟକ ଉଦ୍ୟମ ଜାରି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଇଣ୍ଡ ମଧ୍ୟ ରହିଛି, ତାକୁ ଆଗେଇ ନେଉଛନ୍ତି। ଭାବୁଛି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ବିଶେଷ କରି 5T ଅଧ୍ୟକ୍ଷ ଭି କାର୍ତ୍ତିକାନ୍ ପାଣ୍ଡିଆନ୍ ସେତିକି ମଧ୍ୟ ଅନୁଭବ କରି ଚୌଦ୍ୱାର ବିଜୁବାବୁଙ୍କ କର୍ମଭୂମି ସେଥିରେ ମଧ୍ୟ ଗୁରୁତ୍ୱାରୋପ ଦେଇ ସେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ 5T ଅଧ୍ୟକ୍ଷ ମହୋଦୟକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କର ଉଦ୍ୟମ ମଧ୍ୟ ରହିଛି।